ହ୍ୟାଲୋ ସାଙ୍ଗମାନେ, ମୋ ରେସିପିରେ ଆଜି ଅଛି ଚାହା। ଚାହା ମୁଁ କେମିତି ତିଆରି କରେ। ଦେଖନ୍ତୁ, ଚାହା ସମସ୍ତଙ୍କୁ ଭଲ ଲାଗେ, ଆପଣମାନଙ୍କୁ ବି ଭଲ ଲାଗେ। ଆମ ଘରେ ବି ଦୁଇଥର ହୁଏ ଚାହା। କିନ୍ତୁ ଆଜି ମୁଁ ଚାହା ମସଲା ଚାହା ତିଆରି କରୁଛି। ଚାହାରେ ଆଗେ ସସ୍ପେନ୍ଟା ବସେଇଦେଲି, ତାପରେ ପାଣି ଅଧ କପ୍ ଦେଇଦେଲି, ତାପରେ ଚାହା ପତି, ଚିନି ମୁଁ ପକାଇଦେଲି। ତାପରେ ଅଦା ଯେଉଁ କାଟିକି ରଖିଥିଲି, ତାକୁ ଟିକେ ଛେଚିକି ପକାଇଦେଲି। ତାପରେ ଗୁଜୁରାତି ଗୋଟେ ପକାଇଦେଲି, ତାପରେ ତେଜପତ୍ର। ତାପରେ ତ ଟିକେ ଫୁଟିଗଲା। ଫୁଟିଗଲା ପରେ ଏଇ ଯେଉଁ କପ୍ ଗିନାରେ ଅଧ କପ୍ କ୍ଷୀର ରଖିଥିଲି, ତାକୁ ମୁଁ ପକାଇଦେଲି। ପକାଇ ଦେଇକି ଚାହା ଉତୁରିବା ପର୍ଯ୍ୟନ୍ତ ତାକୁ ତ ଚାମଚରେ ତ ନାଡ଼ୁଛି ତ ନାଡ଼ୁଛି ଏ ତ ଆଉ ଟିକେ ଚାହା। ତାପରେ ଫେର ଫୁଟିଗଲା। ଫୁଟିକି ଉତୁରିଲା ପରେ ଫେର ଗ୍ୟାସ୍ଟାକୁ ଟିକେ କମେଇଦେଲି। କମେଇ ଦେଇ ସାରିଲା ପରେ ଚାହାକୁ ଆଉ ଥରେ ନାଡ଼ୁଛି ତ ନାଡ଼ୁଛି। ଚାହା ତ ଫୁଟୁଛି ତ ଫୁଟୁଛି, କେତେବେଳେ ଚାହା ହେବ ତ ଅପେକ୍ଷା କରି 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 କିନ୍ତୁ ଆମ ଚାହା ଏବେ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ ଚାହାରେ କେମିତି। ତାପରେ ମୁଁ କପ୍ଟି ଆଣିକି ଚାହାଟିକୁ ଛାଙ୍କିଦେଲି। କିନ୍ତୁ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ ନିହାତି କରିବେ, ସବସ୍କ୍ରାଇବ୍।